ମାନ୍ୟବର ମୁକେଶ କୁମାରୀ ଆଣିଥିଲେ ଏବଂ ପ୍ରଫୁଲ୍ଲ ସାମଲ ଭଦ୍ରକ ଭଟାରୀ ପକ୍ଷର ବିଧାୟକ ମଧ୍ୟ ଆଣିଥିଲେ ଏବଂ ଏ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଯେଉଁ ଥିଲା ସେଥିରେ ମଧ୍ୟ ମୁଁ ତିନୋଟି ବିଲ୍ ଆଣିଥିଲି ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ତିନୋଟି ମୁଁ ଆଣିଥିଲି ଏବଂ ସେଟା ସମ୍ପୂର୍ଣ୍ଣ ଭାବରେ ଯେହେତୁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିଧାୟକମାନଙ୍କର ଅଧିକାର ଅଛି ବିଲ୍ ଆଣିବା ପାଇଁ ନଅରେ ଏକ ମତ ଆଣିବା ପାଇଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଏହାକୁ ବାଦ ଦେଇପାରିବା କଥା ନୁହଁ ଆଉ ଯେଭଳି ଭାବରେ ସେ ଜନସେକତା କଲେ ସେଇଟା ହେଉଛି ଗଣତନ୍ତ୍ରର କିପରି ବଞ୍ଚି ଏଥିରେ ମୁଁ କହିବା ପାଇଁ ଚାହୁଁଛି ଯେ ବିଶେଷ କରିକି ଏଠି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ ରାଜ୍ୟର ଜନସାଧାରଣ ଆମକୁ ବିରୋଧୀର ଭୂମିକା ଦେଇଛନ୍ତି ଏବଂ ଇଏ ଏକ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବିରୋଧୀ ଦଳର ଭୂମିକା ନିଭାଉଥିବା ପରିପ୍ରେକ୍ଷୀରେ ଯେତେବେଳେ ଆମେ ସଚିବ ପଡ଼ ନା ମନ୍ତ୍ରୀ ପଡ଼ ଗଣତନ୍ତ୍ରର ଅବସ୍ଥା ଭୁଶୁଡ଼ି ପଡ଼ିଛି ଏହି ଆଧାରରେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ ତାକୁ ଯେଭଳି ଭାବରେ ରିଜେକ୍ଟ କରାଗଲା ଏବଂ ଯେଉଁ ମୁଖ୍ୟମନ୍ତ୍ରୀ କୌଣସି ପ୍ରଶ୍ନର କେବେ ଉତ୍ତର ଦେଇନଥାନ୍ତି ବିଧାନସଭାକୁ କେବେ ଆସନ୍ତି ନାହିଁ ଆଉ ଯେଭଳି ପରିସ୍ଥିତିରେ ଏଠି ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ରିଜେକ୍ଟ କରାଇବା ପରେ ସେ ଯେଭଳି ଭାବରେ ତାଙ୍କ ତରଫରୁ ସମୋଟରେ ବିବୃତ୍ତି ଦେବା ଏଥିରେ ବିଧାନସଭାରେ ବିଭ୍ରାଟ କରିବାର ପ୍ରକ୍ରିୟାକରଣ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିକିରି ବିରୋଧୀ ଜନବିରୋଧୀ ଶବ୍ଦ ଏବଂ ଏହାକୁ ଲୋକମାନେ ଜବାବ ଦେବେ ଏ କଥା କହିବାର ଅର୍ଥ ବିଧାନସଭାକୁ ଯେଭଳି ଭାବରେ ବିଭ୍ରାନ୍ତକରଣ କରିଲେ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ଦ୍ୱିତୀୟ କଥା ହେଉଛି ଯେଉଁଥିରେ କି ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବରେ ଆକ୍ଷେପ କରିକିରି ଏଠି ଆପଣଙ୍କର ହେଲ୍ଥ ଡିସଅର୍ଡର କହିବା ବା ମାନସିକ ବିକୃତ ଧାରୀ ନେତା କହିବା ଇଏ ନିଶ୍ଚିତ ଭାବରେ ଏ ବିଧାନସଭାକୁ ଅଚଳ କରିବାର ତାଙ୍କର ଅସ୍ତ୍ର ଥିଲା ଆପଣ ଦେଖନ୍ତୁ ଗତକାଲି କଥା ଯଦି ଆମେ ଦେଖିବା ଗତକାଲି ବିଧାନସଭାରେ ପ୍ରଶ୍ନକାଳରେ 2 ମିନିଟ୍ ୱେବ୍ରେ ଆମ ସଦସ୍ୟମାନେ ସମସ୍ତେ ଥିବା ସମୟରେ ଯେତେବେଳେ ପ୍ରଶ୍ନ ପଚରାଗଲା ଯେ ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଥିଲୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ବିଜେ ପାଣ୍ଡିଆଙ୍କ ନାଁରେ ଏହା ମୁଲତବୀ ଯେଉଁ ଆମର ଅନାସ୍ଥା ପ୍ରସ୍ତାବ ଆଣିଥିଲୁ ତାହା ଉପରେ ଯେତେବେଳେ ବିରୋଧୀ ଦଳ ନେତା କହିବା ପାଇଁ ଯେତେବେଳେ ଆମ ସଦସ୍ୟମାନେ ପ୍ରଶ୍ନ ପଚାରିଲେ ସେତେବେଳେ ସେ ଗୃହକୁ 4 ପର୍ଯ୍ୟନ୍ତ ମୁଲତବୀ କରିଲେ ଏଠି ଗୋଟିଏ କଥା ଆପଣଙ୍କର ଆପ୍ରୋପ୍ରିଏସନ ବିଲ୍କୁ 12 ପରେ ଆରମ୍ଭ କରିବା କଥା ତାକୁ ଆରମ୍ଭ କରିଲେ ନାହିଁ ଏଥିରୁ ଜଣାପଡୁଛି ଯେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ସରକାର ଭୟଭୀତ ହେଇକିରି ଏବଂ ଯେତେ ବିଧାୟକ ମାନେ ପ୍ରଶ୍ନ ପଚାରିଥିଲେ ସେ ପ୍ରଶ୍ନର ଉତ୍ତରକୁ ତଥ୍ୟ ସଂଗ୍ରହରେ ବେଳେ ବେଳେ ଦିଆଯାଏ କିନ୍ତୁ ଏଥର ସମ୍ପୂର୍ଣ୍ଣ ଭାବରେ ଆମର 4 ବିଧାୟକଙ୍କର ପ୍ରଶ୍ନକୁ ରିଜେକ୍ଟ କରିଦେବା ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା ଯେଉଁଥିପାଇଁ କି ନିଜେ ସରକାରୀ ଦଳର ବିଧାୟକମାନେ ଯେଭଳି ଭାବରେ ଆପଣଙ୍କର ତାଙ୍କ ସିଟ୍ରେ ଛିଡ଼ା ହେଇକିରି ଆପଣଙ୍କର ବିଧାନସଭାକୁ 2 ଦିନ ଧରିକିରି ଅଚଳ କରାଇଛନ୍ତି ଏବଂ ବନ୍ଦ କରିଛନ୍ତି ଯେତେ ମୁଲତବୀ ପ୍ରସ୍ତାବ ଆସିଥିଲା ସେ ସମ୍ପୂର୍ଣ୍ଣ ଭାବରେ ମୁଲତବୀ ପ୍ରସ୍ତାବ ପୂର୍ବରୁ ଜିରୋ ଆୱାର ସମୟରେ ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଅଚଳ କରାଇବା ଇଏ ହେଉଛି ଗଣତନ୍ତ୍ରକୁ କୁଠାରଘାତ କରିବା ଅର୍ଥାତ୍ ଗଣତନ୍ତ୍ରକୁ ହତ୍ୟା କରିବା ଭଳିଆ ନିଜେ ମୁଖ୍ୟମନ୍ତ୍ରୀ ଆଗରୁ କହୁଥିଲେ କେନ୍ଦ୍ର ଅବହେଳା ଏବେ ଯେତେବେଳେ ସେ ମାର୍କେଟରେ ଆଉ ସେ ତାଙ୍କର ବାଜିଲା ନାହିଁ ସେ ଆପଣଙ୍କର ଡାଇଲଗ ଏବେ କେବଳ ଗୋଟିଏ କଥା ବିରୋଧୀ ଜନବିରୋଧୀ କହିକିରି ଓଡ଼ିଶାର ଲୋକଙ୍କୁ ବିଭ୍ରାନ୍ତ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ସଚିବକୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ସୋମୋଟ ସେ ତାଙ୍କର ଷ୍ଟେଟମେଣ୍ଟ ବା ବିବୃତ୍ତି ଦେବା ଇଏ ନିଶ୍ଚିତ ଭାବରେ ଭୟଙ୍କର ଭାବରେ ଓଡ଼ିଶାର ଜନସାଧାରଣଙ୍କୁ ଧକ୍କା ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର ଏଣୁ ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ର ପ୍ରତି ଏଇ ଯୋଉ ମୁଖ୍ୟମନ୍ତ୍ରୀ ବିରୋଧରେ ଯୋଉ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲୁ ତାହା 5 ଜଣ ବିଧି ଯାଇଥିଲେ ମଧ୍ୟ ବାଚସ୍ପତି ବିଚାର କରିକିରି ତାହାର ବିବୃତ୍ତି ବା ସେ ତାଙ୍କର ରୁଲିଂ ଦେବା କଥା ସେଇଥିପାଇଁ ବିଧାନସଭାକୁ ନିଜେ ଅଚଳ କରି ବନ୍ଦ କରିଦେବା ସମ୍ପୂର୍ଣ୍ଣ ଭାବରେ ସ୍ୱାଧିକାର ଭଙ୍ଗର ଅଧିକାର ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁ ଆଣିଥିଲା
ताकु आग्रह करबा एवं रूलिंग न देबा ये गोटे दुर्भाग्यजनक कथा मु आ गोटे कथा सेतरे कहूची देखंतु विधानसभा होची लोकों को समस्या समाधान करबा पाई आ सेहि पाई अनेक समय रे सरकारी विभाग विभिन्न अनुष्ठान एवं विभिन्न समस्याधारी लोक माने मध्ये विधानसभा चलितबा समय रे विधानसभा सामने रॉयल पीएमटी रे समाने तांकर आंदोलन करथां एवं दाबी मध्ये विधानसभा रे माननीय विधायक मानक जरिया रे एवं सरकार के जरिया रे समाधान करिया पाई निष्पत्ति नैथांती आंदोलन करिवा पाई आप देखंतु रॉयल पीएमटी रे एतर आपनकर शिक्षक माने लेक्चर माने आयुष डॉक्टर अंगनवाड़ी आशा दीदी माने एवं आशिका माने मध्य एवं ताकर सहित राजनीतिक प्रतिनिधि जो माने सरपंच समिति सभ्य ता सहित ग्राम साथी एवं आपनकर कॉलेज शिक्षक संस्कृत शिक्षक आपनकर नियमगिरीर जो विस्थापित लोक माने आपनकर रायगढ़ आलुमिनियम फैक्ट्रीर विस्थापित लोक माने मिशन कर्तर कर्मचारी माने सीआरपी माने एमडीके ब्याक मित्र परे अनेक विभाग रो लोक माने समाने संगठित होई रोयल पीएमजी रे आंदोलन करितले जे विधानसभा रे आलोचना हे ता समाधान थको जो दिन समाधान आलोचना करिया पई आमे निष्पत्ति लेले एको निजे बन्ध हम प्रथम दिन रो आंदोलन परे विधानसभा बन्ध होला परे आमे निजे महात्मा गांधी के प्रतिमूर्ति निकट को आसी करी आमे मध्य ता पूर्व दिन विधानसभा रे आमे भाग लेइछु एवं सेदिन मध्य आमे जो बिल किसी आखिरा दुई तीन टी बिल ने मध्ये भाग लेके विधानसभा चले जा पाई सतर्कभूत भाव रे आमे सहयोग करिछु किंतु परवर्ती पर्याय जो दिन तृतीय दिन थारु आपनकर 27.0 थारु निजे सरकार तरफ थारु विरोध नेता को विकृत मस्तिष्क बोली अभिचार बिल्डिंग ता कंट्रोल करे भल भल पुनरो निजे चले बेंदे सरकार सरकारी जन सदस्य मन से बोली हमने आनिले समान वचन कर जाए अर्थात यदि एक तो आंदोलनकारी मान ताको समस्या जदि विधानसभा भीतर आलोचना हे खंता ताहा सरकार बगा भी जानते सरकार जो गिरिय बुझती जे विरोधी जन विरोधी बोली निजे सरकार जन विरोधी की भली ताहा प्रमाण रॉयल केंद्र कथा विधानसभा भीतर उठितले निश्चित भाव प्रमाण हे खंता एहा को भयभीत नै करी संपूर्ण भाव रे विरोधी दल को जन विरोधी एक्शन करि करी विधानसभा को अथार पचल करबा को पलायन मध्ये साजिबा ये निश्चित भाव रे गणतंत्र विरोधी एवं एतरे लोकमानंकर विरोधी हिसाब रे माननीय मुख्यमंत्री निजे प्रमाण करि देखै छथि धन्यवाद। जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।